ନମସ୍କାର, ମୁଁ ପ୍ରକାଶ ବେହେରା, ବିଧାୟକ ପ୍ରାର୍ଥୀ, ବାରବାଟୀ କଟକ, ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେଇଛି ଏବଂ ଖୁବ୍ କମ୍ ସମୟ ଭିତରେ ମଧ୍ୟ ଆପଣମାନେ ମୋତେ ଗ୍ରହଣ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ସ୍ନେହ ଦେଇଛନ୍ତି, ଆଦର ଦେଇଛନ୍ତି ଏବଂ ଦୀର୍ଘ ବର୍ଷ ହେବ କଟକ ରାଜନୀତି ସାଙ୍ଗରେ ସଂଶ୍ଳିଷ୍ଟ ରହିଥିଲେ ମଧ୍ୟ ନିର୍ବାଚନ ମୁଁ ପ୍ରଥମ ଥର ପାଇଁ ବାରବାଟୀରୁ ନିର୍ବାଚନ ଲଢ଼ୁଛି ଏବଂ ଏତେ କମ୍ ଦିନ ଭିତରେ ସମୟ ଅଭାବରୁ ବ୍ୟକ୍ତିଗତ ଭାବରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛି ଏବଂ ମୁଁ ପ୍ରଚେଷ୍ଟା କରିଛି ଯେ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଯେଉଁମାନଙ୍କ ପାଖରେ ମୁଁ ବ୍ୟକ୍ତିଗତ ଭାବେ ପହଞ୍ଚି ପାରିନାହିଁ, ସେମାନଙ୍କ ଠାରୁ ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି ଏବଂ ଆଶା କରୁଛି, ଯେଉଁ ଉଦ୍ଦେଶ୍ୟ ରଖି, ଯେଉଁ ଲକ୍ଷ୍ୟ ରଖି ବାରବାଟୀ କଟକରୁ ମୁଁ ପ୍ରାର୍ଥୀ ହେଇଛି, ସେଥିରେ ମୁଁ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବି ଏବଂ କଟକର ବିକାଶ ସାଙ୍ଗରେ ଆହୁରି ଅଧିକା ଭାବରେ ଯୋଡ଼ି ହେବି ଏବଂ ଆପଣମାନଙ୍କ ସାଙ୍ଗରେ ସବୁ ସମୟ ରହିବି। ଆସନ୍ତା 25 ତାରିଖ ହେଉଥିବା ନିର୍ବାଚନରେ ଆପଣମାନେ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ପରିମାଣରେ ଜୟଯୁକ୍ତ କରାନ୍ତୁ ଏବଂ ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରନ୍ତୁ, ଏତିକି ଅନୁରୋଧ କରୁଛି। ନମସ୍କାର।